କୋଭିଡ ପରଠୁ କାଗଜ ବାଘ ବହୁତ ଡେଉଁଥିଲେ। ନୀଳବର୍ଣ୍ଣ ସୁଗାଳ ବି ଦେଖିଲୁ, ଆକ୍ଟିଂ କଲେ ମୁହଁରେ ରଙ୍ଗ ମାଡ଼ନ୍ତି, ସେମାନେ ଦେହରେ ମାଡ଼ୁଥିଲେ, କଥା ବହୁତ ହଉଥିଲା, କାମ ହଉନଥିଲା। ଏବେ ଅସଲି ବାଘ ଆସିଲେଣି, ଗୋଟେ ପରେ ଗୋଟେ ହିଟ୍ ଦେବେ, ତେଣୁ ସେମାନଙ୍କ ଏଇଟା ଗୋଟେ ଭଲ ଟାଇମ୍। କିନ୍ତୁ କୁନାଇ ସବୁ କହିସାରିଛନ୍ତି, ଆମ ବଡ଼ ଭାଇ ଆମେ କ'ଣ କହିବୁ, ଏବେ ହବ ଅସଲି ଖେଳ। ମୁଁ ସୁଟିଂରେ ଥିଲି, କପିଲ ଦା ଥରେ କହିଲେ ଆମର ଏଇଟା ଜଲ୍ଦି ସରିଲେ ଆଉ ଗୋଟେ ପିକ୍ଚର ଷ୍ଟାର୍ଟ ହବ। ମୁଁ କହିଲି ଡାଇରେକ୍ଟର ନ ଫିକ୍ସ ଅଶୋକ ଭାଇ, କହିଲେ ହିରୋ କିଏ, ମୁଁ କହିଲି ହିରୋ କିଏ, ଅରିନ୍ଦମ ଭାଇ। ମୁଁ ଏମିତି ହେଇଗଲି, ମୁଁ କହିଲି ଭାଇ ପ୍ୟାକ୍ କରୁଛନ୍ତି, ତ ମୁଁ ଇଚ୍ଛା ନଥିଲା ନା କ'ଣ? ନାଇଁ ନାଇଁ, ମୁଁ ସେଇଦିନ ଏତେ ଖୁସି ହେଲି ଯେ ଭାଇ ପୁଣି ଆସୁଛନ୍ତି। ମୁଁ ଆମେ ଭାଇ ମୋର କଲେଜରେ ସିନିୟର, ଆସାମ ମୋର କ୍ଲାସମେଟ୍, ଆମେ ପଢ଼ୁଥିଲୁ। ଏଇ ଯେଉଁ ଟାଇଟେଲଟା ଭାଇ ଯେଉଁ ରାମ ଦେଇଛନ୍ତି, ସେ କଲେଜ ବେଳୁ ଆମେ ତାଙ୍କୁ ରାମ ଭଳିଆ ଭାବୁ, କାହିଁକି ନା ଭାଇ କଲେଜରେ ହିରୋ ପରେ ହେଲେ ସେ କଲେଜରେ କ୍ରାଏଷ୍ଟ କଲେଜରେ ସେ ନମ୍ବର ୱାନ୍ ହିରୋ, ସବୁବେଳେ ହିରୋ ଷ୍ଟାଇଲ ହିରୋ, ଗୋଡ଼ରେ ଲୁହା ବାନ୍ଧିକି ସେତେବେଳେ ଆଇରନ୍ ଦେଇକି ଭାଇ ତଳକୁ, ଆମେ ଟ୍ୟୁସନ୍ ବି ଗୋଟେ ଜାଗାରେ ପଢ଼ୁଥିଲୁ, ଭାଇ ଉପରକୁ ଗୋଡ଼ କରି ତଳେ ହାତ ଦେଇ ଚାଲନ୍ତି ସେତେବେଳେ ଭାଇ। ଆଉ ଭାଇ ମାନେ ଭାଇଙ୍କ ଚିନ୍ତାଧାରା, ମୋ ଭାଇଙ୍କ ସହିତ ଆଗରୁ କାମ ବି କରିଛି, ତୋର ଗୋଟେ ଫାଇଟ୍ ସିନ୍ କରୁଥିଲେ, ତୋ କରିଚାଲିଛନ୍ତି ମୁଁ ଅନେଇଛି, ମୋ ଭାଇଙ୍କଠୁ ବହୁତ ଇନ୍ସପାୟାର ବି ହେଇଛି। ଆଉ ମୋ ଭାଇଙ୍କୁ ଅଲ୍ ଦ ବେଷ୍ଟ ୱିଶ୍ କରିବି, ଭାଇ ତ ବେଷ୍ଟ, ଅଲ୍ ଦ ବେଷ୍ଟ। Thank you so much. Actually, first I have to say one thing that I don't know enough Odia language, but so isliye main aaj hindi mein hi baat karungi, but I'm hoping that with all your love and support main bahut jaldi Odia seekh jaungi, and next time main jab interact karungi to Odia mein hi karungi, but till then please maaf kar dijiye mujhe, main hindi mein baat karungi. First I would like to thank Arindam myself for giving me this huge opportunity and for trusting me. Thank you so much. I feel really blessed. ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।